ଆରେ ଜଗା, ଆମକୁ 56 ଭୋଗ ହିଁ କାହିଁକି ପରସା ଯାଇଥାଏ? ବଳିଆ ଭାଇ, ଏହା ପଛରେ ଇନ୍ଦ୍ରଦେବଙ୍କର ହାତ ଅଛି। ମୋର କୃଷ୍ଣ ଅବତାର ସମୟରେ ବ୍ରିଜବାସୀ ମାନେ ସବୁବେଳେ ଭଲ ବର୍ଷା ପାଇଁ ଇନ୍ଦ୍ରଦେବଙ୍କୁ ପୂଜା କରୁଥିଲେ। ସେଇଥିପାଇଁ ଇନ୍ଦ୍ରଦେବଙ୍କ ମନରେ ଗର୍ବ ହୋଇଯାଇଥିଲା। ଏହି ଗର୍ବକୁ ଭାଙ୍ଗିବା ପାଇଁ ମୁଁ ମୋର ଗ୍ରାମବାସୀଙ୍କୁ କହିଲି, ହେ ବ୍ରିଜବାସୀ, ଆପଣ ଇନ୍ଦ୍ରଦେବଙ୍କୁ କାହିଁ ପୂଜା କରୁଛନ୍ତି? ତା ବଦଳରେ ଆମ ଗ୍ରାମ ନିକଟରେ ଥିବା ଗୋବର୍ଦ୍ଧନ ପର୍ବତକୁ ପୂଜା କରନ୍ତୁ। ସେଠାରେ ଆମ ଗାଈମାନେ ଚରିଥାନ୍ତି ଏବଂ ଗାଈମାନେ ହିଁ ଆମର ସମ୍ବଳ। ମୋ କଥା ଶୁଣି ବ୍ରିଜବାସୀ ମାନେ ଗୋବର୍ଦ୍ଧନ ପୂଜା କରିଥିଲେ। କିନ୍ତୁ ଏହା ଦେଖି ଇନ୍ଦ୍ରଦେବ ରାଗି ଯାଇଥିଲେ ଏବଂ ଏହାର ପ୍ରତିଶୋଧରେ ଗାଁରେ ଅତି ପ୍ରବଳ ବର୍ଷା କରାଇଥିଲେ। ଗାଁ ଗଣ୍ଡା ସବୁ ଜଳମଗ୍ନ ହୋଇଯାଇଥିଲା। ତାଙ୍କୁ ବଞ୍ଚାଇବା ପାଇଁ ମୁଁ ଗୋବର୍ଦ୍ଧନ ପର୍ବତ ଉଠାଇଥିଲି ଏବଂ ତାହା ତଳେ ଗ୍ରାମବାସୀମାନେ 7 ଦିନ ଧରି ଆଶ୍ରୟ ନେଇଥିଲେ ଏବଂ ଏହି 7 ଦିନ ମୁଁ କିଛି ବି ଖାଦ୍ୟ ଖାଇନଥିଲି। ସାଧାରଣତଃ ମୋର ମା ଯଶୋଦା ମୋତେ ପ୍ରତ୍ୟେକ ଦିନ 8 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇଥାନ୍ତି। ତେଣୁ 7 ଦିନ ପରେ ଯେତେବେଳେ ଇନ୍ଦ୍ରଦେବ ନିଜ ଭୁଲ ମାଗି ବର୍ଷା ବନ୍ଦ କଲେ, ସେତେବେଳେ ସେ 7 ଦିନ ଧରି 8 ପ୍ରକାର ବ୍ୟଞ୍ଜନ ମୁଁ ବଞ୍ଚିତ ହୋଇଥିବାରୁ ଏହି 7 ଦିନ ଯାକର 56ଟି ବ୍ୟଞ୍ଜନର ଖାଦ୍ୟ ମୋତେ ଗ୍ରାମବାସୀ ମାନେ କୃତଜ୍ଞତା ସ୍ୱରୂପ ପରସିଥିଲେ। ସେଇଥିପାଇଁ ବଳିଆ ଭାଇ, ଆମକୁ 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ପରସା ଯାଇଥାଏ।